ଆଜି ଝାମୁ ଯାତ୍ରା। ମୋର କିଛି ମାନସିକ ଭୋଗ ମୁଁ ପ୍ରତିବର୍ଷ କରିବା ପାଇଁ ଯାଏ, ଆଉ ମୁଁ ଭୋଗ କରିବା ପାଇଁ ପଳେଇଥିଲି। ଯାହା ହଉ, ପ୍ରବଳ ଭିଡ଼ ଥିଲା। ଲାଇନ୍ ଲଗେଇ ଭୋଗ କରି ମୁଁ ପଳେଇ ଆସିଛି କିଶୋରନଗର। ଟିକେ ମୋର କାମ ଥିଲା। ଆଉ ବାଟରେ ଆସିଲା ବେଳେ ଏ ନଦୀ ବ୍ରିଜ୍ ଉପରେ ଟିକେ ରହିବା ପାଇଁ ଇଚ୍ଛା ହେଲା, କାହିଁକି ନା ଦେଖନ୍ତୁ, ଇଏ ହେଉଛି ନଦୀର କିଶୋରନଗର ବ୍ରିଜ୍। କିଶୋରନଗର ପଳେଇ ଆସିଥିଲି। କିଶୋରନଗର ବ୍ରିଜ୍ ଦେଖନ୍ତୁ। ଇଏ ହେଉଛି ସବୁଠାରୁ ବଡ଼ ନଦୀ ମହାନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଦେଖନ୍ତୁ, ଆପଣମାନେ ବି ସ୍କୁଲରେ ପିଲାବେଳେ ପାଠ ପଢ଼ିଥିବେ, ଆମେ ବି ପାଠ ପଢ଼ିଛୁ, ଓଡ଼ିଶାର ବଡ଼ ବଡ଼ ନଦୀ ମହାନଦୀ। ଏଠି ଏଇ ଯେଉଁ ଆଗରୁ କ'ଣ କହୁଥିଲା ନା, ନଦୀରେ ପୋଲ ନଥିଲା, ଯେଉଁଟାକି ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ, ଲଞ୍ଚରେ ଯିବା ଆସିବା କରୁଥିଲୁ ଏପଟୁ ସେପଟକୁ। ଆଉ ଏବେ ତ ବହୁତ ସୁବିଧା ହେଇଛି, ଲୋକମାନଙ୍କର ଗମନାଗମନ ପାଇଁ ବହୁତ ସୁବିଧା ହେଇଛି। ଆଉ ସବୁଠାରୁ ସୌନ୍ଦର୍ଯ୍ୟ ଏଇ ପୋଲ ପାଇଁ ଏଇ ଯେଉଁ ଆଲୋକର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ସଞ୍ଜ ହେଲେ, ମୁହଁ ସଞ୍ଜ, ଯେତେବେଳେ ସଞ୍ଜ ନଇଁ ଆସେ, ସେତେବେଳେ ଲୋକମାନଙ୍କର ଭିଡ଼ ହେଇଯାଏ, କାହିଁକି ନା ନଦୀ କୂଳିଆ ଯେଉଁ ଲୋକମାନେ ଆସନ୍ତି ପାଖାପାଖି ପୋଲ ଉପରେ ବସିବା ପାଇଁ। ସୁଲୁସୁଲିଆ ପବନ ଦିଏ ଆଉ ଲୋକମାନେ ବସନ୍ତି, ବହୁତ ଭିଡ଼ ହୁଏ ଏଠି। ମାନେ ଏଠି ଦେଖନ୍ତୁ, ଆଉ ଆଲୋକ ବି, ଆଲୋକର ବ୍ୟବସ୍ଥା ହେଇଛି। ଆମ ଘର ହେଉଛି ଚିତ୍ରୋତ୍ପଳା ନଦୀ, ଯେଉଁଟାକି ମହାନଦୀର ଶାଖା ନଦୀ ବାହାରି ଆସିଛି ଚିତ୍ରୋତ୍ପଳା ନଦୀ। ଚିତ୍ରୋତ୍ପଳା ନଦୀ କୂଳରେ ଆମ ଘର। ସେଠି ଗୋଟେ ବ୍ରିଜ୍ ଅଛି, ବଡ଼ ସାଇଫନ୍ ଅଛି, ଯେଉଁଟାକି ହରିଚନ୍ଦନପୁର ମୁର୍କୁଣ୍ଡିକି ଲାଗିଛି। ସେଠି ବହୁତ ବଡ଼ ବ୍ରିଜ୍ଟେ, କିନ୍ତୁ ଆଲୋକର ବ୍ୟବସ୍ଥା ନାହିଁ। ଏ ଯେଉଁ ଆଲୋକର ବ୍ୟବସ୍ଥା ହେଇଛି, ସବୁଆଡ଼େ ପ୍ରାୟ ଆଲୋକର ବ୍ୟବସ୍ଥା କରାହେଇଛି। ସବୁ ନଦୀ ପୋଲ ଉପରେ, ପ୍ରତ୍ୟେକ ନଦୀରେ ଆଲୋକର ବ୍ୟବସ୍ଥା କରାହେଇଛି, କିନ୍ତୁ ଆମ ଯେଉଁ ନଦୀର ପୋଲ ଉପରେ ଆଲୋକର ବ୍ୟବସ୍ଥା ନାହିଁ। ଏମିତି ଯେଉଁ ଆଲୋକ ଦେଖନ୍ତୁ, ରାତି ହେଲେ ଆଲୋକ ଜଳିଲେ ବହୁତ ସୁନ୍ଦର ଲାଗେ। ଲୋକମାନେ ବସନ୍ତି ଆମ ବ୍ରିଜ୍ ଉପରେ ପ୍ରାୟ ସନ୍ଧ୍ୟା ସମୟରେ। ସେଠି ଦହିବରା, ଗୁପଚୁପ୍ ପ୍ରାୟ ସେଠି ବହୁତ ଲୋକମାନଙ୍କର ଭିଡ଼ ଜମେ, ଆଉ ସେଠି ବହୁତ ବିକ୍ରି ହୁଏ, ଲୋକମାନେ ବସନ୍ତି।